ସାର୍, ଆପଣଙ୍କ ପରିଚୟଟା କ'ଣ? ମୋ ନାଁ ହେଉଛି ପଞ୍ଚାନନ ବେହେରା। ମୁଁ ଭୂଷଣପୁର କୋଠିଅର ସାହି 9 ନମ୍ବର ୱାର୍ଡ଼ରେ ମୋର ଘର। ଆମର ବ୍ଲକ ହେଉଛି ଟାଙ୍ଗି, ଜିଲ୍ଲା ହେଉଛି ଖୋର୍ଦ୍ଧା। ହଁ ସାର୍, ଏଇ ଯେଉଁ ଖେଳ ଆପଣ କରିଛନ୍ତି ଆଉ ଯେଉଁ ରଖିଛନ୍ତି ବେଶଭୂଷା ସବୁ, ସେଗୁଡ଼ା ସବୁ କ'ଣ କୁହାଯାଏ? ଏଗୁଡ଼ାକ ନାଗାନାଥ ବୋଲି କୁହାଯାଏ। ଏଇ ଯେଉଁ ଏହାର ଅନୁଭୂତି, ମୁଁ 22 ବର୍ଷଠୁ ଏ ନାଗାନାଚଟା ଶିଖିକି ବହୁ ଜାଗାରେ ପରିଚିତ ହେଇଛି। ତେଣୁକରି ଏଇ ଉତ୍ତରାବାଲା ମୋତେ ଡାକିଲେ, କହିଲେ ତମ ନାଗା ନାଚ ଆଉ ତମର ଗୋଟେ ସବୁ ଇଏ ପଟୁଆର ନେଇକି ଆସ ବୋଲି ମୁଁ ଏଠିକି ଆଣିଥିଲି। ଏଠି ଦେଖିକି ଏ ପୁଅ ମୋର ଫଟୋଟା ଉଠେଇ ଆଗ୍ରହ କରିଛନ୍ତି ଆଉ। ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି? ମୋତେ ବର୍ତ୍ତମାନ 80 ବର୍ଷ ଚାଲିଲା। ଏ 80 ବର୍ଷ ବୟସରେ ଇଏ ଖେଳ ଚାଲିଛି? ତ ସେଇଟା ଅଭ୍ୟାସଗତର କାମ ଗୋଟେ। ତାପରେ ସେ ବାଜାର ଗୋଟେ ହୁଇଙ୍ଗର କାମ। ସେ ବାଜା ବାଜିଲେ ଆମେ ଯେତେ ଦୁର୍ବଳ ହେଲେ ବି ଆମେ ଟିକେ ଆଗୁଆ ହେଇକି ଠିଆ ହେବା କଥା ହେଇଯିବୁ। ଆଚ୍ଛା, ଇଏ ବାହାଦୁରୀ କାହାର, ବାଜାର ନା ଆପଣଙ୍କର? ନାଇଁ, ବାଜା ସାଙ୍ଗରେ ଆମର ବି ବାହାଦୁରୀ ମିଶିକି ଅଛି ନା ଆଉ। ବାଜା ଯେତେ ବାଜିବ, ଆମ ବାହାଦୁରୀ ସେତେ ବଢ଼ିବ ଆଉ। କ'ଣ କ'ଣ ରଖିଛନ୍ତି ଏପଟେ? ମୋ ଜୀବନରେ ମୁଁ ବହୁତ କିଛି ନାଗା ନାଚ, ବାଘ ନାଚଠୁ ଆରମ୍ଭ କରିକି ଗୋଟେ ପରି ସେଟ, ନାଗା ସେଟ, ବାଘ ସବର ସେଟ, ଷଣ୍ଢ, ଘୋଡ଼ା ଯାବତୀୟ ଗୋଟେ ପଟୁଆ ପୁରା ସେଟ୍ କରି ରଖିଥିଲି ମୁଁ ଆଉ। ଆମେ ଏଇ ପୂବା ଶାସନକୁ ଗୋଟେ ବର୍ଷ ଆସିଥିଲୁ, ତାପରେ ଆଉ ଗୋଟେ ବର୍ଷ ଆସିଥିଲୁ। ପୂବା ଶାସନରେ ଲଉଡ଼ି ଖେଳ, ବାଡ଼ି ଖେଳ, ପଟା ଖେଳ, ନାଗା ଆଉ ଗୋଟେ କେଳା କେରୁଣୀ, ଏମିତି ବିଭିନ୍ନ ପ୍ରକାର ଗୋଟେ ଆମର ସେଟ୍ ହେଇକି ଅଛି, ତାକୁ ନେଇକି ଆସିଥିଲି ମୁଁ ଏଠିକି ଆଉ। ସେ ଏଠୁ କେତେ ବର୍ଷ ହେଲା ଆପଣ ଅଭ୍ୟସ୍ତ ଅଛନ୍ତି? ମୁଁ ହାରାହାରି 22 ବର୍ଷଠୁ ନାଗା ଭିଡ଼ିଲାଣି। ମୁଁ ଗୋଟେ ସବୁ ପ୍ରକାର ସେଟ୍ରେ ନାଗା ଭିଡ଼ିଛି, ବାଘ ନାଚିଛି, ବାଘ ଶବର ପ୍ରତ୍ୟେକ ପ୍ରକାର ସବୁଥିରେ ମୁଁ ମାଷ୍ଟର କରିକି ଚାଲିଛି ଆଉ। ଆପଣ ଯେଉଁ ଏତେ କଥା କହୁଛନ୍ତି, ଏ ଆପଣଙ୍କ ଯେତେବେଳେ ବୟସ କେତେ ହେଇଥିଲା? ଏ ମୋତେ ହାରାହାରି 20 22 ବର୍ଷଠୁ ମୁଁ ଏ କଥା ଆରମ୍ଭ କରିଥିଲି। ଆରେ ପଟା ଖେଳ, ବାଡ଼ି ଖେଳ, ସେ ଶଗଡ଼ ଚକ ଟେକା, ବହୁତ କିଛି କାମ ମୁଁ କରିଯାଇଛି। ଆଚ୍ଛା, ଏଥିରେ କଲେ ପରିବାର ପୋଷି ହୁଏ? ଆଜ୍ଞା? ପରିବାର ପୋଷି ହୁଏ? ନା, କିଛି ନାହିଁ। ଇଏ ଗୋଟେ ଆମେ ବାପା ମାଙ୍କର ଗୋଟିଏ ପୁଅ, ଖାଇ ପିଇକି ବଡ଼ ହେଇକି ଥିଲୁ ବୋଲି ଏସବୁ କାମ କରୁଥିଲୁ। ପରିବାର କ'ଣ ପୋଷା ହେବ ଏଥିରେ? ଆଚ୍ଛା, ଏଇ ବାଧାବିଘ୍ନ କିଛି ଆସିନି? ନାଇଁ, ବାଧାବିଘ୍ନ କିନ୍ତୁ ମୋତେ ଏଠି ଉତ୍ସାହ କରି ଲୋକମାନେ ବହୁତ ଆଗ୍ରହରେ ଡାକନ୍ତି ଆଉ ବାଧାବିଘ୍ନ କାହିଁକି? କୋଉଠି ଏଇ ବୟସ ଏତେ ହେଲାଣି, ଏପର୍ଯ୍ୟନ୍ତ ବି ନାଚୁଛନ୍ତି, ମାନେ ସେମିତି କିଛି ଲାଗେନି ଆପଣଙ୍କୁ ଥକା ଟାଇପର? ହଁ, ସେ କଥା ଲାଗିଲେ ମାନେ ବର୍ତ୍ତମାନ 80 ବର୍ଷରେ ଯେଉଁଟା ହୁଇଙ୍ଗ ଅଛି, ସେ ହୁଇଙ୍ଗ ହିସାବରେ ଆମେ ନାଚୁଛେ ଆଉ। ନହେଲେ ସେଗୁଡ଼ାକ ସେ ବାଜା ଆଉ ହୁଇଙ୍ଗ ଅଛି, ସେ ଗୋଡ଼ ପଡ଼ିଯିବ ମନକୁ ଅଟୋମେଟିକ୍ ଆଉ। ସେ ବୋଲ ଟିକେ ପକେଇଲେ, ବୋଲ ଟିକେ ଆମକୁ କହିଲେ। ଢୋଲ ନାଗା ନାଚ ବାଜା ହେଇଯିବ, ଧିକ ଦା ନା ଧି ନା ତିକ ତା ତି ତା, ଧିକ ଦା ନା ଧି ନା ତିକ ତା ତି ତା, ଢିଚାକ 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 ଢିଚା, ଢିଣିଞ୍ଜାକ ଟକ ଢିଣିଞ୍ଜା, ଢିଣିଞ୍ଜାକ ଟକ ଢିଣିଞ୍ଜା, ଏମିତି ବାଜା ବାଜିବ ଆଉ। ଏତେ ଏ ଗୋଡ଼ ଆପଣଙ୍କର ଉଠିବ? ହଁ, ବହୁତ ବାଜା ଅଛି। ଇଏ ତ ଆମେ ମୁଁ ଅଳ୍ପ କହିଦେଉଛି, ବହୁତ ବାଜା ତାର। ଆମର ସେଇଟା ଆଠଟା ବାଜା ଅଛି, ଗୋଟେ ଚାରି ପାଲା, ଗୋଟେ ଛଅ ପାଲା, ଗୋଟେ ଆଠ ପାଲା, ଗୋଟେ ତିନି ପାଲା, ଏଇସବୁ ନାଚ ଆଉ। କିନ୍ତୁ ଆପଣଙ୍କୁ ବହୁତ ଖୁସି ଲାଗେ? ହଁ, ସେଗୁଡ଼ା ତ ଭିଡ଼ିବାକୁ ଆମକୁ ଖୁସି ଲାଗେ। ନାଗା ଭିଡ଼ିବା ବହୁତ କଷ୍ଟ, କିନ୍ତୁ ହେଲେ ଆମ ଲୋକ ଆଗ୍ରହ ଆମକୁ ଭାରି ଖୁସି ଲାଗେ।